ମୁଁ ସୁଦର୍ଶନ ନାୟକ ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଭିଡ଼ିଓଟିକୁ ପୁରା କରନ୍ତୁ। ଆପଣମାନଙ୍କୁ ନମସ୍କାର। ଚାଲନ୍ତୁ ଦେଖିବା ନୂଆ ଟପିକ୍। ହାଏ, ଆପଣମାନେ କେମିତି ଅଛନ୍ତି? ମୁଁ ସୁଦର୍ଶନ ନାୟକ। ମୁଁ କହିବାକୁ ମେନ୍ ଚାହୁଁଛି ଯେ ମୁଁ ଦୁବାଇକି 15 ତାରିଖ ଦିନ ଆସିଲି। ଆଉ ଆସିକି ମୁଁ ଏଠି ଅଛି, କ୍ୱାରେଣ୍ଟାଇନ୍ରେ ରହିଛି। ଆଉ ଯାହା ହଉ ଭଲ ଭାବେ ଚାଲିଛି। ଆଉ ତାପରେ କାଲିକି ମୋର ହେଇଯିବ 7 ଦିନ। ତାପରେ ମୁଁ ଯିବି କମ୍ପାନୀକି ଯିବି, କାମ କରିବି। ଆଉ ଯାହା ହଉ ଖୁସିର ଯେମିତି ହେଲେ ଆସିକି ପହଞ୍ଚିଛି। ଆଉ ମୁଁ ଆଗରୁ ଏଇଠି ଥିଲି, 3 ବର୍ଷ ଥିଲି। ପୁଣି ଏଠି 4 ବର୍ଷ ହେଇଗଲାଣି। ଆଉ ଏଠି ମୋର 2 ବର୍ଷ ପାଇଁ ଭିଜା ଲାଗିଛି। ଆଉ ଅଛି 11 ମାସ ପରେ ମୋର ପୁରା ଭିଜା ପୁରା ହେଇଯିବ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ଯଦି ଭଲ ପାଇବା ଥିବ, ଯଦି ମୁଁ ଏଇଠି କାମ କରିପାରିବି। ଆଉ ବର୍ତ୍ତମାନ ସିଚୁଏସନ୍ ହେଉଛି ବହୁତ ବଡ଼ ଲପଡ଼ା। ବାହାରକୁ ଯଦି ମାସ୍କ ନ ପିନ୍ଧିକି ଗଲାବେଳକୁ 3000 ଟଙ୍କା ଫାଇନ୍ ଲଗାଇ ଦେଉଛନ୍ତି ଏଠିକାର ଗଭର୍ଣ୍ଣମେଣ୍ଟ। ଆଉ ବହୁତ ଜଗି ଚଳିବାକୁ ପଡ଼ୁଛି। ଆଉ ବହୁତ ଟେନସନ୍ ଏଠି ଚାଲିଛି। ଆଉ ଯେଉଁଭଳି ଇଣ୍ଡିଆରେ ରେଟ୍ ହେଇଥିଲା ସେଇଭଳି ଏଠି ବି ସେଇଭଳି ରେଟ୍ ତ ସବୁଆଡ଼େ। ମାନେ କରୋନା ଉପରେ ତ କ'ଣ କହିବି ଆଜ୍ଞା, ଆପଣ ତ ଜାଣିଥାନ୍ତି ସବୁଆଡ଼େ ସେଇଆ।